ଲଡ଼ୁ ଶୁକୁଟା କରେ ତା ଭାଗ ସବୁ ଖାଆନ୍ତି ନା ସେଟା ଗୋଟେ ରାକ୍ଷୀ ପୂର୍ଣ୍ଣିମା ଅଲଗା ପ୍ରକାର। এটা শুক ଟିକେ ନାମ କରିବୁ ଲଗେଇବି तो दिया जाता है मंदार फूल दियंती जो नहीं ଟିକେ ବସ କର सुने देख ले नहीं ये तो डालू नहीं अच्छी बस कर देता ये एठी रखे दो जी प्लेट पूरी डाल हां प्लेट ये आज तो गोटे राखी भिड़बू गोटे बुध गोटे राखी भिड़ब हाँ कि हाँ बुध ठीक आज गोटे राखी भिड़बा आमे मोबाइल मारिबी कौन मारिनु नहीं चल था नाटक होची से जो हुड़ा हुड़ी ये बंदा बना नहेले हंता नहीं देखला बेलको ठीक बेलको ता बापा तार वीडियोटा करना लड़ू शुकुटा करे ता भाग सब खाआंती ना सेटा गोटे राक्षी पूर्णिमा अलगा प्रकार। पुसी घर तो लड़ू शुकुटा करे सेते समस्ते लडू ही करन एबे सिना मिठा हे गलानी माने सेते कोन मिठा नियति केतेबेले मारिया कथा कहबो ना आर वर्ष आइला आसिकी आ गोटे नहीं गई तू हम भाउज पई दीटा रे की आनिबू एबे जो पड़ी की सलाइन फलाइन सब लागी जी बहुतरा खिया बिया न तो ए आस्तेला मथरे नन्ना नेकी छांतले गास्टी मथरे से नेकी जो बनाउती जो आउटसाइड जागड़ा हेनला एबे तो सब आउटसाइड जागड़ा हेतिला आसी की कहला होचे गाटा नाली गाटा काहर हम कहले रोटी मका कहला ना पर पड़ो भी कहला कहले काहे की ना एई गाड़ी धक्का करके आछी हुडी जो थरे झगड़ा हेतिला
ଶୁଣୁ ଶୁଣୁ ସେ ଅଲଗା ଗାଡି ଗୁଡ ନାଇଁ ନାଇଁ ଏ ସର ସରରେ ବାଡ ଦେଇ ଗୋଟେ ଗାଡି ସେ ପଳେଇଥିଲା ଅଭିନା ଜାଣିପାରିଲାନି କିଏ ଏଇ ନନା ଯୋଉଦିନ ଆସିଥିଲେ ଏଠି ଗାଡି ଥୋଇକି ଯୋଉଦିନ ବୋଉକୁ ନେଇକି ଆସିଥିଲେ ମେଡିକାଲ ଯୋଉଠି ସାଲାଇନ୍ ଲାଗିଥିଲା ସେଇଦିନ ମୋ ନନା ହଁ ନାଲି କଲର ଗାଡିଟା ଦେଖିକି ଅଭିନା କହିଲେ କିନ୍ତୁ ସେ ଜାଣିପାରିଲେନି କୋଉଠି ବାଡେଇଲା କିନ୍ତୁ ଗାଡି ବାଡିକି ଯାଇଛି ଏଇଟା କଣ କୋଉଠାର ଗାଡିଟା ପଛେ ଜଣା କହିଲା ନନାକୁ ବାଡେଇକି ହେଇଛି ଅଲଗା ଗାଡି ନନା ଗାଡି ଲେଖା ନାଲି ଗାଡି ଗାଡିଟା ଯୋଉ ଥୁଆ ହେଇଛି ଏଇଟା କହୁନୁ ତୋର ମୁଣ୍ଡ ଉଡିଗଲା ରଞ୍ଜିତ ବାପା ଦେଖିକି କହିଲା ଏଇ ଗାଡିଟା କାହାର ଯଦି ନ କର ନା ଏଇ ଗାଡି ସର ସାଇଡ୍ ଧକ୍କା କରିକି ଆସିଥିଲି ନାଇଁ ତ କେତେବେଳେ ଘଟଣା ନା ଏବେ 5-10 ମିନିଟ୍ ଘଟଣା କିନ୍ତୁ ସେ ଅଧଘଣ୍ଟା 45 ମିନିଟ୍ ଲାଗିଥିଲା ଏଇ ଗାଡି ଧୁଆ ଅଲଗା କୋଉ ଗାଡି ସେଇଦିନ କିଏ ହଁ ସେଇଦିନ ପାରୁ ଚଉଦ ତାପରେ ବଡ ବୋଉ କଣ ନନା ସାଙ୍ଗରେ ଗଲା ସେଠି ବାବୁ ଏଇ ବା ଲିଟୁ ନା ପିଇସି ଝିଅର ନା କଣ କିଏ ଗୋଟେ ନା କଣ ଛାଡି ଦେଇଥିଲି ହ୍ୟାଲୋ ନାନୀ ହାଣ୍ଡି ଛାଡି ହାଣ୍ଡି ନିର ତ ପୁଅ କଣ କିଛି ମତେ ଦେଲାନି ପଲେଇଲା ଆସିଲେ କେତେଟାରେ ମାନେ ଆସିବା ଏଠୁ ଛାଡିଲୁ ନା ଛାଡି ସେ ଭିଡିଓ ରଣା କରୁଛନ୍ତି ନାଇଁ ନାଇଁ ତ ନେଇ ନେଇକି ତ ଦେଇ ଭିଡିଓ କରିଛା କରିଛି ଭାଇ ଦୋକା ସେଟା ମୋର ଭଲ ଯାହା କର ସିଏ ଉଦାର ସେ କଥା ମାନେ ସମସ୍ତ ନାଇଁ ନାଇଁ ନେଲେ ମା ତା ଇଚ୍ଛା ଜି ସିଏ ସେଇଆ କରିବ ହଁ ଆଇ ଚାଲା ସେ ଇ କରିସାରିଲା ପରେ ଛାଡି ତା ମା ହାଣ୍ଡି ଦେଖି ହ୍ୟାଲୋ ନାନୀ ତୋ ପୁଅ ତ ରାକ୍ଷୀ ଭିଡ଼ିଲା କାହିଁ ତ କିଛି ଦେଲାନି ମତେ ମାନେ ବହୁତ ଦେଲାନି ର ଫଟୋ ଛାଡୁଛି ଦେଖି ପଟିଆ ଭାବିକି ତାକୁ ସବୁ କଥା ପଚାରୁଛି ଟିକେ କହୁନୁ ଥାଉ ଚନ୍ଦୁ ଚନ୍ଦୁ